ସମସ୍ତଙ୍କ ପାଇଁ ଆବାସ ଅଭିଯାନ ବା 2022 ମସିହା ଶେଷ ସୁଦ୍ଧା ସମସ୍ତଙ୍କ ପାଇଁ ପକ୍କା ଘର ଯୋଜନାଟି ସଫଳ ହେବ ବୋଲି ଟାର୍ଗେଟ୍ ରଖାଯାଇଥିଲା। ମାତ୍ର ଓଡ଼ିଶା ଭଳି କେତେକ ରାଜ୍ୟ ଧାର୍ଯ୍ୟ ସମୟ ପୂର୍ବରୁ ଲକ୍ଷ୍ୟ ହାସଲ କରିପାରିନାହାନ୍ତି। ଦେଶର ପ୍ରତିଟି ଉପଯୁକ୍ତ ହିତାଧିକାରୀ ଏହି ଯୋଜନାର ଲାଭ ଉଠାନ୍ତୁ ବୋଲି ଚାହାନ୍ତି କେନ୍ଦ୍ର ସରକାର। ତେଣୁ ବିଭିନ୍ନ ବାସ୍ତବିକ ସମସ୍ୟାକୁ ଆଖି ଆଗରେ ରଖି କ୍ୟାବିନେଟ୍ ବୈଠକରେ ପିଏମ୍ ଆବାସର ଉଭୟ ଗ୍ରାମୀଣ ଓ ସହରାଞ୍ଚଳ ଯୋଜନାର ସମୟ ସୀମା ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ହିତାଧିକାରୀ ଚୟନ ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ପୁଣି ଦିଆଯାଇଥିଲା ସୁଯୋଗ। ଦେଶର ଗରିବ ମହିଳା ଦିବ୍ୟାଙ୍ଗ ଏସ୍ସିସି ଏସ୍ଟି ଓବିସି ସଂଖ୍ୟାଲଘୁ ଏବଂ ଆର୍ଥିକ ଦୁର୍ବଳ ଦୃଷ୍ଟିରୁ ପଛୁଆ ଲୋକଙ୍କୁ ପକ୍କା ଘର ଦେବାର ଲକ୍ଷ୍ୟ ପୂରଣ ହେବା ପାଇଁ ପୁଣି ସୁଯୋଗ ସୃଷ୍ଟି କରାଯାଇଥିଲା। ଗ୍ରାମୀଣ ଯୋଜନାରେ ଦେଶରେ ପ୍ରାୟ 2.95 କୋଟି ଗୃହ ନିର୍ମାଣ କରିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଅତିରିକ୍ତ 1.25 ଲକ୍ଷ କୋଟି ଟଙ୍କାର ବଜେଟ୍ ଅନୁଦାନ ସହ 2024 ପର୍ଯ୍ୟନ୍ତ ଏହି ଯୋଜନାର ସମ୍ପ୍ରସାରଣ କରାଯାଇଥିଲା। ସେହିପରି କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ 31 ଡିସେମ୍ବର 2024 ପର୍ଯ୍ୟନ୍ତ ଜାରି ରହିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ବା ପିଏମ୍ ଏୱାଇୟୁ। 31 ମାର୍ଚ୍ଚ 2022 ସୁଦ୍ଧା 1,18,20.46 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ବା ସବସିଡ୍ ଜାରି କରାଯାଇଥିଲା। ଅବଶିଷ୍ଟ 85,406 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ବା ସବସିଡ୍ 31 ଡିସେମ୍ବର 2024 ସୁଦ୍ଧା ଯୋଗାଇ ଦିଆଯିବାର ଲକ୍ଷ୍ୟ ରହିଛି। ତେବେ ଏହା ମଧ୍ୟରେ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦେଶରେ ଆଉ 3 କୋଟି ହିତାଧିକାରୀଙ୍କୁ ମିଳିବ ପିଏମ୍ ଆବାସ। ଓଡ଼ିଶାର ସରକାର ମଧ୍ୟ 1,20,000 ଟଙ୍କା ବଦଳରେ ଏଣିକି 1,80,000 ଟଙ୍କା ସହାୟତା ରାଶି ଯୋଗାଇବାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ପୂରଣ ହେବାରେ ଲାଗିଛି ସମସ୍ତଙ୍କ ପାଇଁ ଆବାସର ଲକ୍ଷ୍ୟ। ଯେଉଁମାନେ ବିଭିନ୍ନ କାରଣରୁ ଏଥିରୁ ବଞ୍ଚିତ ହୋଇଛନ୍ତି ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି ସେମାନଙ୍କ ବହୁଦିନର ସ୍ୱପ୍ନ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।